नमस्कार अर्गस बिग ब्रेकिंग को आपन को स्वागत करछु मुदुर्गासिस तीर्थोल आ बालेश्वर सदर उपनिर्वाचन पई प्रचार मैदान रे लड़ाई जोरदार घमासान टक्कर हेउछि किंतु एही समय रे बीजेडी नेता मानंक तुंड रे कंट्रोल रहु नै कोन कहउछंती निजे मध्य जानि पारु नाहंती किभली कोरोना गाइडलाइन को मानु नाहंती सचेतनता सृष्टि करिया बदलले किभली लोकंक भितरे भ्रांत धारणा सूचना सृष्टि करुछंती आ किभली बयान दउछंती तार पुनी एक वीडियो आछि सुनंतु राज्य चलचित्र निगम रो अध्यक्ष तथा अभिनेता एवं बीजेडी नेता कुना त्रिपाठी प्रचार सभा रे कोन कहिसंती आसन सुनियंतु प्रथमे तापर हम आलोचना को आगो बढ़ाया कथा कहिबार नै भाई कहले मझि को आसी को मझि को पळे ताली सुबिला नै शंख पई गोटे ताली शंख ध्वनि गोटे हो सेइतुर आरंभ करबा बस ये बाजिला शंख खाली एठी बाजुनी सारा ओडिसा रे बाजुची एठी टिके मो फटो भाई बारे टिके तळ को ले पर लोक टिके देखिबे ए मास्क काट देबी कोरोना माडी जाऊ आज मो भाई मान को कथा रे मास्क काट देबी जा होचो दीटा तीनटा कथा टोटल अछि मु गोटे कहिबे बाकी भाई मान अछि बहुत कथा कहिबे बिजुली शक्ति आउछ कोतु हीरा कोतु ठीक ती आम घर बाल जळुछ ठीक ती पंखा बोलुछ ठीक ती सब हूँ जे विजुली शक्ति सीधा सड़क जब घर को पलि आस बोमा बढ़िया फुटिक घर ध्वस हाँ गोटाए कौन दरकार ट्रांसफर्मर दरकार आमर विजुली शक्ति विकास ना नवीन बाबू से पठाऊँ हीराकूद भाया घर विकास केमती हम अंचल विकास केमती हम ये सार्थर विकास केमती हम आमर ट्रांसफर्मर जब पोड़ा पड़गला तेल सफा हो कथा ये किछि दिन हेलानी जो ट्रांसफार्मर बसिथिले से ट्रांसफार्मर काम कले बोली भाई भौनी माने कथाबार्ता होछे एइने नवीन बाबू कहले गोटा नुआ ट्रांसफार्मर दउछि देखो भलो काम करिवो परखिकरी स्वरूप दास को ट्रांसफार्मर हिसाब रेटी दैछथि तेणु आपण माने सेही ट्रांसफार्मर को केमिति जगा रखा करके लागिबे तारी सेइटा होछि मोर एकमात्र कथा गोटिए कथा कहिबि नवीन पट्टनायक को भल पाता प्रत्येक मनुष्य को स्वरूप दास लगे जय जगन्नाथ भल करी आपण सुनिथिबे कुना त्रिपाठी कौन कहउछंती बीजेडी नेता कुना त्रिपाठी दीटा प्रसंग ठीक सामना को आसुची प्रथम कथा से कहउछंती भाई मानक कथा रे मु मास्क काढ़ी दौची कोरोना जहाँ करुची करू अर्थात से मास्क काढ़ापी ये कहउछंती आपण जड़े सचेतन नागरिक आपण जड़े पोस्ट हेल्ड करुछंती आपण बीजेडी नेता आपण केमती कहउछंती जे मास्क काढ़ीदेवी आपण मास्क काढ़ी दौंती आरोना जिते बड़े प्रधानमंत्री ठार आरंभ करी मुख्यमंत्री करोना अवेयरनेस कहउछंती जे मास्क व्यवहार करूँ दूरता मेंटेन करूँ सोशल डिस्टेंसिंग मेंटेन करूँ आपण से मास्क काढ़ीदेवाई कि बार्ता दौंती द्वितीय कथा आपण कहउछंती जे ट्रांसफार्मर कथा आपण कहउछंती जे ट्रांसफार्मर एठी फोड़ी जाइछि अकामी हे जाइछि एठी जो ट्रांसफार्मर थिले से काम करू नथिले अर्थात एक कथा आपण काहाकु कहउछंती दिवंगत विधायक जे थिले मंगुदत्त बाबू तांकर देहांत हे सारिछि जणकर मृत्यु हे सारला परे तांकु आपण पोड़ा ट्रांसफार्मर सहित तुलना करी जो समालोचना करुछंती ये कोभली भाषा जड़े वरिष्ठ बीजेडी नेता आपण आपण राज्य चलचित्र निगम अध्यक्ष आपण एक किभली भाषा प्रयोग करुछंती रणेन्द्र प्रताप स्वाई भी एभली कथा कहते जे भगवान आम पाई सुजोग सृष्टि करुछंती जणक मृत्यु को लेकिन आपण राजनीति कहते बयानबाजी दौंती आउंट जे ये ट्रांसफर्मर काम करू नाला अकामी हो जाता पोड़ा ट्रांसफर्मर सहित तुलना करुछंती या बड़ विडम्बना कौन हो पाए मो सहित जोड़ी मो सहयोगी शिवानंद दास शिवानंद जणकर मृत्यु हो सारी से दिवंगत विधायक जी अच्छा मंगुदत्त पूर्व राजा स्वाई भी एभली एक टिप्पणी देते आज कुना त्रिपाठी कहते जे ट्रांसफर्मर पोड़ा आउ ये ट्रांसफर्मर काम करू नथिले एभली भाषार प्रयोग कम से कम तुंड तो कंट्रोल रहा कथा कह आगर शिवानंद निश्चिंत भाव दुर्गाशेष देखो गोटे कथा कहीपर बीजेडी नेता जितेबाला प्रचार मैदान को ओह्लैंक तुंड नियंत्रण रोना से मैंने जपरी भाव गोटे पर गोटे वक्तव्य निजर शालीनता हरा निश्चिंत भाव यह एक दुर्भाग्यजनक घटना कारण जितेबाला उपनिर्वाचन होनिर्वाचन साधारण दुखद होता है जितेबाला दुखद गोटे निर्वाचन हो
ଲୋକମାନେ ଭୋଟରେ ଲାଗିଛନ୍ତି ସେତେବେଳେ ଯେଉଁଭଳି ଭାବେ ବୟାନ ଦେଇଛନ୍ତି କୁନା ତ୍ରିପାଠୀ ବିଜେଡ଼ି ନେତା, ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ ଘଟଣା। କାରଣ ଯେତେବେଳେ ସେ ମଞ୍ଚରେ ଉପସ୍ଥିତ ଅଛନ୍ତି, ମଞ୍ଚ ତଳେ ଶହ ଶହ ଲୋକ ଉପସ୍ଥିତ ଅଛନ୍ତି, ସିଏ ସେତେବେଳେ ଏକ ପ୍ରକାର ଉସ୍କାଉଛନ୍ତି, କହିଲେ କିଛି ଭୁଲ ହେବ ନାହିଁ। କାରଣ ସିଏ ତାଙ୍କ ବୟାନରେ କହୁଛନ୍ତି ଯେ କରୋନା ମାଡ଼ିଯାଉ କିନ୍ତୁ ମୁଁ ମୁହଁରୁ ମାସ୍କ ଖୋଲିଦେବି, ଅର୍ଥାତ୍ ମାସ୍କ ଖୋଲିବା ପାଇଁ ସିଏ ଏକ ପ୍ରକାର କର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି, କହିଲେ କିଛି ଭୁଲ ହେବ ନାହିଁ। ଏହାଦ୍ୱାରା ଗୋଟେ ଯେପରି ଭାବେ କରୋନା ଭୟାବହ ରୂପ ଧାରଣ କରିଛି ସାରା ବିଶ୍ୱରେ, ଏହାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତିତ ଅଛନ୍ତି। କରୋନାକୁ କିପରି ନିୟନ୍ତ୍ରଣ କରାଯାଇଯିବା ପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ସମସ୍ତେ ମାସ୍କ ପରିଧାନ କରିବା ପାଇଁ କୁହାଯାଉଛି, ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ କୁହାଯାଉଛି, 200ରୁ ଏକାଧିକ ଲୋକଙ୍କ ଉପସ୍ଥିତିକୁ ବାରଣ କରାଯାଇଛି। ଯେଉଁଠି ଶହ ଶହ ଲୋକ ଉପସ୍ଥିତ ଅଛନ୍ତି ସେହି ସ୍ଥାନରେ ଯେପରି ଭାବେ କୁନା ତ୍ରିପାଠୀ ବିଜେଡ଼ିର ତୁଙ୍ଗ ନେତା, ଯିଏକି ଷ୍ଟାର ପ୍ରଚାରକ ହିସାବରେ ଯାଇଛନ୍ତି, ଯେହେତୁ ସିନେ ଅଭିନେତା, ତାଙ୍କୁ ଦେଖିବା ପାଇଁ ଲୋକ ଆସିଛନ୍ତି ଏବଂ ତାଙ୍କ ମତକୁ ଅପେକ୍ଷା କରିଛନ୍ତି, କିନ୍ତୁ ସିଏ ଯେପରି ଭାବେ ଲୋକଙ୍କୁ ମନ୍ତବ୍ୟ ଦେଉଛନ୍ତି ନିଶ୍ଚିନ୍ତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ। କାରଣ ସେ ସର୍ବସମ୍ମୁଖରେ କହୁଛନ୍ତି କରୋନା ମାଡ଼ିଯାଉ ମୁଁ ମାସ୍କ ଖୋଲିଦେବି, ଅର୍ଥାତ୍ କରୋନାକୁ ନେଇ ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ଅଛି ସେ ଭୟକୁ ସିଏ ଏକ ପ୍ରକାର ଏଡ଼ାଇ ଦେଉଛନ୍ତି ଏବଂ ଲୋକମାନଙ୍କୁ ମାସ୍କ ନ ପିନ୍ଧିବାକୁ ସେ କହୁଛନ୍ତି କି, ଏହା ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତର ସହ ଗ୍ରହଣ କରିବା କଥା ଏବଂ ଯିଏ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ସିଏ ମଧ୍ୟ ଏହାକୁ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା କୁହାଯାଇପାରିବ, ଯେତେବେଳେ ପ୍ରଥମରୁ ନିର୍ବାଚନ ପ୍ରଚାରରେ ଆସିଛନ୍ତି, ବାରମ୍ବାର ନେତାମାନେ ବିବାଦକୁ ଆସିଛନ୍ତି। ପ୍ରଥମେ ମନ୍ତ୍ରୀ ପ୍ରତାପ ଜେନା, ଯିଏକି ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ବାଲେଶ୍ୱର ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସିଏ ପ୍ରଥମେ ବିବାଦୀୟ ବୟାନ ଦେଇଥିଲେ, ଯିଏକି ସିଏ କହୁଥିଲେ ଯିଏ ପୂର୍ବରୁ ବିଧାୟକ ଥିଲେ ସେ ଠିକ୍ ସେ କାମ କରୁନଥିଲେ, ଅର୍ଥାତ୍ ପୂର୍ବତନ ବିଧାୟକଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଥମେ ପ୍ରଶ୍ନ ଉଠାଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ଦ୍ୱିତୀୟରେ ଦେଖନ୍ତୁ, ଦ୍ୱିତୀୟ କଥା କୁହାଯିବ, ଯିଏ ଅଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ସିଏ ଯେଉଁ ବୟାନ ଦେଇଥିଲେ ବିବାଦୀୟ ବୟାନ, ସେ ବୟାନ ନେଇ ମଧ୍ୟ ଏପର୍ଯ୍ୟନ୍ତ ଦଳ ପକ୍ଷରୁ ସ୍ପଷ୍ଟୀକରଣ ଦିଆଗଲା ନାହିଁ। କାରଣ ସେ ମୃତ୍ୟୁକୁ ହିଁ ସୁଯୋଗ ବୋଲି କହିଥିଲେ। ଯେତେବେଳେ ଜଣେ ନେତାଙ୍କର ଦେହାନ୍ତ ହୋଇଛି, ଜଣେ ଦୁଃଖ ନିର୍ବାଚନ ହେଉଛି, ସେତେବେଳେ ଏହାକୁ ମୃତ୍ୟୁକୁ ଗୋଟେ ସୁଯୋଗ ବୋଲି କହିଥିଲେ। ଆଉ ଆଜି ଯେଉଁ ନିର୍ବାଚନୀ ସଭାରେ କୁନା ତ୍ରିପାଠୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ ଘଟଣା। କାରଣ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସିଧାସଳଖ ବିଦ୍ୟୁତ ବିତରଣ ବ୍ୟବସ୍ଥାର ଉଦାହରଣ ଦେଇ ସେ ଯେଉଁ କଥା ଉପସ୍ଥାପନ କରିଛନ୍ତି, ସେ ଉପସ୍ଥାପନରେ ସିଧାସଳଖ ଯେଉଁ ଦିବ୍ୟଙ୍ଗତ ବିଧାୟକ ଅଛନ୍ତି ତାଙ୍କୁ ସେ ଟାର୍ଗେଟ୍ କରିଛନ୍ତି ଏବଂ ସେ ତାଙ୍କୁ ଅକାମୀ ଟ୍ରାନ୍ସଫର୍ମର କହିବାକୁ ପଚାରି ନାହାନ୍ତି। ଅର୍ଥାତ୍ ସେ କହୁଛନ୍ତି ନବୀନ ବାବୁ ଯେଉଁ ବିଦ୍ୟୁତ ଯୋଗାଉଛନ୍ତି ତାହା କିପରି ପହଞ୍ଚିବ ଲୋକମାନଙ୍କ ନିକଟରେ, ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ହେଲେ ଗୋଟେ ଟ୍ରାନ୍ସଫର୍ମର ଆବଶ୍ୟକତା ରହିଛି, କିନ୍ତୁ ଏଠିକାର ଯେଉଁ ଟ୍ରାନ୍ସଫର୍ମର ଥିଲା ତାହା ଏକ ଅକାମୀ ଟ୍ରାନ୍ସଫର୍ମ ବୋଲି ସେ କହୁଛନ୍ତି। ଅର୍ଥାତ୍ ଯେଉଁ ଦିବ୍ୟଙ୍ଗତ ବିଧାୟକ ଥିଲେ ମଦନ ମୋହନ ଦତ୍ତ ମଙ୍ଗୁ ଦତ୍ତ, ତାଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି, ତାଙ୍କ ପରିବାର ଉପରେ ପ୍ରଶ୍ନ ଉଠାଇଛନ୍ତି। ନିଶ୍ଚିନ୍ତ ଭାବେ ଗୋଟେ ପଟେ ଯେତେବେଳେ ମନ୍ତ୍ରୀ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ମନ୍ତବ୍ୟ ଦେଇଥିଲେ, ଏ ମନ୍ତବ୍ୟକୁ ମଧ୍ୟ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଯିଏ ଥିଲେ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ, ସିଏ ଯେପରି ଭାବେ ମନ୍ତବ୍ୟ ଦେଇଥିଲେ ଏବଂ କାନ୍ଦି ପକାଇଥିଲେ ସର୍ବସମ୍ମୁଖରେ, ଏହାଦ୍ୱାରା ତାଙ୍କୁ ଏକ ପ୍ରକାର ହାରାସ କରାଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି ବୋଲି କହିଥିଲେ, କିନ୍ତୁ ସେହି ଘଟଣା ପରେ ବାରମ୍ବାର ଏହିପରି କଥାକୁ ବିଜେଡ଼ିର ନେତାମାନେ ଯେପରି ଦୋହରାଉଛନ୍ତି ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଯେତେବେଳେ ଜଣେ ବିଧାୟକଙ୍କର ଦେହାନ୍ତ ହୋଇଯାଇଛି, ସାରା ବାଲେଶ୍ୱର ଦୁଃଖରେ ଅଛି, ଯେତେବେଳେ ତାଙ୍କର ସମର୍ଥକମାନେ ଦୁଃଖରେ ଅଛନ୍ତି, ଯେତେବେଳେ ତାଙ୍କ ଦଳ ଦୁଃଖରେ ଅଛି, ସମସ୍ତେ ଦୁଃଖରେ ଅଛନ୍ତି, ସେତେବେଳେ ଏପରି ବୟାନ କେବେ ବି ଗ୍ରହଣୀୟ ନୁହେଁ। ଦୁର୍ଗାଶିଷ ନିହାତି ଶିବାନନ୍ଦ, ଆପଣ ଯେଉଁ କଥା କହୁଛନ୍ତି ଯେ ଜଣଙ୍କର ମୃତ୍ୟୁ ହେଇଛି, ରିସେଣ୍ଟଲି ଜଣଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ମୃତ୍ୟୁକୁ ନେଇକି ଯେଉଁଭଳି ଭାବେ ବୟାନବାଜି କରୁଛନ୍ତି ଶାସକ ଦଳର ନେତା ବିଧାୟକ ମନ୍ତ୍ରୀମାନେ, ତାହା କେତେ ଦୂର ଗ୍ରହଣୀୟ ତାକୁ ନେଇକି ବାଲେଶ୍ୱରବାସୀ ପ୍ରଶ୍ନ ଉଠାଉଛନ୍ତି। ଏଠି ଆଉ ଗୋଟେ ସାଂଘାତିକ କଥା ଆସୁଛି, ଆମେ କିଛି ସମୟ ଆଗରୁ ଯେଉଁ ଦୃଶ୍ୟ ଦେଖାଉଥିଲୁ ଯଶୁଆପୁର ଅଞ୍ଚଳର ପଞ୍ଚାୟତିରାଜ ମନ୍ତ୍ରୀଙ୍କ ନିଜ ଅଞ୍ଚଳ, ସେଠି ପଞ୍ଚାୟତିରାଜ ମନ୍ତ୍ରୀ ସେ ଭୋଟରମାନଙ୍କୁ ପ୍ରତାପ ଜେନା ନିଜେ କହୁଛନ୍ତି ତମ ଅଞ୍ଚଳରୁ ଭୋଟ ମିଳିନି, ତମ ଅଞ୍ଚଳର ବିକାଶ ହେବନି, ତମ ଅଞ୍ଚଳରେ ରାସ୍ତା ହେବ ନାହିଁ। ତାମାନେ ଆପଣ ଭାବନ୍ତୁ, ଯେଉଁ ଅଞ୍ଚଳରୁ ନିର୍ବାଚିତ ହୋଇଛନ୍ତି ବିଧାୟକମାନେ ବିରୋଧୀ ଦଳରୁ ଅନ୍ୟ ଦଳରୁ, ସେଠି ରାଜ୍ୟ ସରକାର ସେଠାକାର ଡେଭଲପମେଣ୍ଟ ପାଇଁ କେତେ ସହଯୋଗ କରୁଥିବେ, ଇଏ ତ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥାରୁ ଜଣାପଡ଼ୁଛି। ଏଠି କୁନା ତ୍ରିପାଠୀ ଜଣେ ଦାୟିତ୍ୱବାନ ସମ୍ପନ୍ନ ଲୋକ ବୋଲି ସମସ୍ତେ ଜାଣନ୍ତି, ଜଣେ ଅଭିନେତା, ଆପଣ ଗୋଟେ ପୋଷ୍ଟରେ ବି ଅଛନ୍ତି, ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଆପଣ ପ୍ରଚାର ପାଇଁ ଯାଉଛନ୍ତି, କିନ୍ତୁ କ'ଣ କହୁଛନ୍ତି, ଆପଣଙ୍କ ତୁଣ୍ଡି ଉପରେ ଲଗାମ ନାହିଁ।
ଆପଣ କହୁଛନ୍ତି ଇଏ ଫିଲ୍ମ ଡାଇଲଗ୍ ନୁହଁ ଆଜ୍ଞା, ଏଠି ଆପଣ ଶହ ଶହ ଲୋକ ଏଠି ଅଛନ୍ତି, ଆପଣ କ୍ୟାମେରା ସାମ୍ନାରେ କହୁନାହାନ୍ତି, ଏଠି ରିଟେକ୍ର ସୁଯୋଗ ନାହିଁ, ଏଠି ଆପଣ ଯାଇଛନ୍ତି ସମାବେଶ ଅଛି, ସେଠି ଲୋକ ଅଛନ୍ତି, ଆପଣ କ'ଣ କହୁଛନ୍ତି? କରୋନା ପଛେ ମାଡ଼ୁ ମୁଁ ମାସ୍କ କାଢ଼ିଦେବି, ଇଏ କି ବାର୍ତ୍ତା ଦେଉଛି? ଏ ଯେଉଁ ଆପଣ ଯାହା କହିଛନ୍ତି ତାହା କି ସୂଚନା ଦେଉଛି? ଯେଉଁ ଲୋକମାନେ ସେଠି ଅଛନ୍ତି ତାଙ୍କ ଭିତରେ କ'ଣ ଧାରଣା ସୃଷ୍ଟି ହେବ? ଆପଣ ଏତେ କାଜୁଆଲି କେମିତି ନେଉଛନ୍ତି କରୋନାକୁ? ଆପଣ ସିରିୟସ୍ଲି କେମିତି ନେଉନାହାନ୍ତି କରୋନାକୁ? ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯେତେବେଳେ ବାରମ୍ବାର କହୁଛନ୍ତି ଯେ ମାସ୍କ ପିନ୍ଧନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂ ମାନନ୍ତୁ, ଆପଣ ପବ୍ଲିକଲି ସମସ୍ତଙ୍କ ସାମ୍ନାରେ ଏକଥା କହୁଛନ୍ତି, ଇଏ ରିଟେକ୍ କରିହେବନି ଏଠି ଆପଣ କହିଛନ୍ତି, ଏକଥା ଅଡ଼ିଓ କହୁଛି, ଏକଥା ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି, ତାହେଲେ ଇଏ କିଭଳି କଥା? ଆପଣ ସଚେତନତା ସୃଷ୍ଟି କରିବା କଥା କରୋନାର, ଓଲଟା ଆପଣ ଲୋକଙ୍କ ଭିତରେ ସଚେତନତା ଦୂର କରାଇ ଦେଉଛନ୍ତି, କରୋନାକୁ ଥିବା ଯେଉଁ ଗାଇଡ଼ଲାଇନ୍ ନ ମାନିବାକୁ ପରାମର୍ଶ ଦେଉଛନ୍ତି, ତା ସହିତ ଜଣେ ବିଧାୟକ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କୁ ଆପଣ ପୋଡ଼ା ଟ୍ରାନ୍ସଫର୍ମର ସହିତ କମ୍ପେୟାର କରୁଛନ୍ତି? ଆପଣ କହୁଛନ୍ତି ଏ ଟ୍ରାନ୍ସଫର୍ମର କିଛି କାମ କରୁନଥିଲା? ଆପଣ ଆଜ୍ଞା ହିସାବ ଦିଅନ୍ତୁ, ବାଲେଶ୍ୱରରେ ଜୀବନ ପ୍ରଦୀପ ଦାସ ବାରମ୍ବାର ନିର୍ବାଚିତ ହୋଇଛନ୍ତି, ବାଲେଶ୍ୱରର କ'ଣ ଡେଭଲପମେଣ୍ଟ କରିଛନ୍ତି? ଆପଣ ବାଲେଶ୍ୱରବାସୀଙ୍କୁ ସେ ହିସାବ ଦିଅନ୍ତୁ, ବାଲେଶ୍ୱରବାସୀ ସେ ହିସାବ ମାଗୁଛନ୍ତି, ଆପଣ ହିସାବ ଦିଅନ୍ତୁ, ଆପଣ ବିକାଶର କି କି କାମ କରିଛନ୍ତି? ଯଦି ଏତେ ବିକାଶ କରିଛନ୍ତି ତାହେଲେ ମଙ୍ଗୁ ଦତ୍ତଙ୍କୁ ବାଲେଶ୍ୱରବାସୀ 2019 ନିର୍ବାଚିତ କିଭଳି କଲେ? ବିକାଶର ପରିଭାଷା ଆପଣ ବୁଝାଉଛନ୍ତି, ତାହେଲେ ଦୁଇ ଦୁଇ ଥର ଥାଇ ଥାଇ ମଧ୍ୟ ବିକାଶ କିଭଳି ହୋଇଛି ତାର ଉତ୍ତର ରଖିବେ କି? କୁନା ତ୍ରିପାଠୀ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଯେଉଁମାନେ ବିକାଶକୁ ନେଇକି ଏବଂ ଜଣଙ୍କ ମୃତ୍ୟୁକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଏବଂ ଯେଉଁମାନେ କହୁଛନ୍ତି ଯେ ଭଗବାନ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି, ଜଣଙ୍କର ମୃତ୍ୟୁରେ ସୁଯୋଗ ସୃଷ୍ଟି ହୁଏ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକଥା କହିଥିଲେ, ପୁଣି ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ ଆମ ଦଳର ଆଭିମୁଖ୍ୟ ମୁଁ କହିଥିଲି, ତାହେଲେ ବିଜେଡ଼ି ଦଳର ଶାସକ ଦଳର ଏଇଆ ଆଭିମୁଖ୍ୟ, ଜଣଙ୍କର ମୃତ୍ୟୁରେ ସୁଯୋଗ ସୃଷ୍ଟି କରିବା, ଇଏ ହେଉଛି ଦଳର ଆଭିମୁଖ୍ୟ? ଜଣଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ସହିତ କମ୍ପେୟାର କରିବା ଯାହାଙ୍କର ମୃତ୍ୟୁ ହୋଇସାରିଛି, ଯାହାଙ୍କୁ ଆପଣ କହୁଛନ୍ତି ଯେ ଟ୍ରାନ୍ସଫର୍ମର କାମ କରୁନଥିଲା, ତାହେଲେ ଜୀବନ ପ୍ରଦୀପ ଦାସ କ'ଣ କାମ କରିଛନ୍ତି ଆପଣ ତାର ହିସାବ ଦିଅନ୍ତୁ। ଆପଣଙ୍କର ସାଂସଦ ବି ଥିଲେ ରବି ଜେନା, ରବୀନ୍ଦ୍ର ଜେନା କ'ଣ କାମ କରିଛନ୍ତି ତାର ହିସାବ ଦିଅନ୍ତୁ। ଏ ହିସାବ ତ ମାଗୁଛି ବାଲେଶ୍ୱରବାସୀ, ଏ ହିସାବ ମାଗୁଛନ୍ତି ବାଲେଶ୍ୱର ସଦରର ଭୋଟର, ଆପଣ ହିସାବ ଦିଅନ୍ତୁ। କିନ୍ତୁ ଜଣଙ୍କର ମୃତ୍ୟୁରେ ସେ ଯେଉଁ ଦଳର ହେଉଥାନ୍ତୁ ନା କାହିଁକି, ସେ ଯେକୌଣସି ପାର୍ଟିର ହୁଅନ୍ତୁ, କିନ୍ତୁ ଜଣଙ୍କର ମୃତ୍ୟୁକୁ ନେଇକି ଏଭଳି ବୟାନକୁ ବାଲେଶ୍ୱରବାସୀ ନିହାତି ନିନ୍ଦା କରିବେ। ଶିବାନନ୍ଦ ଆପଣଙ୍କ ପାଖକୁ ଆସିବି, ଯେଉଁଭଳି ଭାବେ ଏକ୍ଜାମ୍ପଲ୍ ଦିଆଯାଉଥିଲା ଯେ ବିକାଶର ପରିଭାଷା କହୁଛନ୍ତି, ଇଆଡ଼େ ଭୋଟ ଆଧାରରେ ବିକାଶର କାମ ଦିଆଯାଉଛି, ନିର୍ବାଚନୀୟ ଦଳୀୟ ଆଧାରରେ ପଲିଥିନ୍ ବଣ୍ଟା ଯାଉଛି, ଇଆଡ଼େ ତାଙ୍କର ନେତା ମନ୍ତ୍ରୀ କହୁଛନ୍ତି ଯେ ବିକାଶ ହେଉଛି ଆଧାର, ବିକାଶର ଏକ୍ଜାମ୍ପଲ୍ ଦେଉଛନ୍ତି। ଶିବାନନ୍ଦ ଦେଖନ୍ତୁ, ଦୁର୍ଗାଶେଷ ଗୋଟିଏ କଥା କୁହାଯିବ, ଯେଉଁ ବିକାଶର କଥା କୁହାଯାଉଛି, ଗତକାଲି ମଧ୍ୟ ବିଜୁ ଜନତା ଦଳର ଯେଉଁ ବୈଠକ ହୋଇଥିଲା, ଯେଉଁଠିକି ଉପସ୍ଥିତ ଥିଲେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେଉଁଠିକି ନିଜେ ବାଲେଶ୍ୱର ଦଳର ଉପସ୍ଥିତ ନେତାମାନେ ପ୍ରଶ୍ନ କରିଥିଲେ କି 15 ବର୍ଷ ହେଲା ଏ ଅଞ୍ଚଳର ବିକାଶ ହୋଇପାରୁନି, ଅର୍ଥାତ୍ ବିକାଶ କେଉଁଠି ହେଇନି ବୋଲି ସିଧାସଳଖ ସେ ପ୍ରକାଶ କରିଥିଲେ। ଯେପରି ଭାବେ କୁହାଯିବ, ଯିଏକି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଯେଉଁ 15 ବର୍ଷର ସେଠୁ ପ୍ରତିନିଧିତ୍ୱ କରୁଥିଲେ, କ'ଣ ପାଇଁ ସେ ଅଞ୍ଚଳର ବିକାଶ ହୋଇପାରିନଥିଲା ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ ସ୍ୱାଭାବିକ କଥା। କେବଳ 2019 ସାଧାରଣ ନିର୍ବାଚନ ପରେ ସାଂସଦ ଭାବେ ସେଠୁ ପ୍ରତାପ ଷଡ଼ଙ୍ଗୀ ନିର୍ବାଚିତ ହୋଇଛନ୍ତି, କିନ୍ତୁ ତା ପୂର୍ବରୁ ଲକ୍ଷ୍ୟ କରାଗଲେ କ୍ରମାଗତ ଭାବେ ବାଲେଶ୍ୱର ଆସନଟି ବିଜେଡ଼ି ହାତରେ ରହିଆସିଥିଲା। ତେଣୁ ଦେଖିବାକୁ ଗଲେ କିପରି ଭାବେ ଯଦି ବିଧାୟକ ଥିଲେ ସାଂସଦ ଥିଲେ, ଅର୍ଥାତ୍ ବିକାଶ ତ ସେମାନେ କରିବା କଥା, ବିକାଶ କାହିଁକି ହୋଇପାରିନଥିଲା ତା ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି, ଯିଏକି ବିଜେପି ବିରୋଧୀ କଂଗ୍ରେସ ଏବଂ ବିଜେପି ପକ୍ଷରୁ ପ୍ରଶ୍ନ ଉଠାଯାଉଛି। କିନ୍ତୁ ଗୋଟିଏ କଥା ଆମେ ଏଠି କହିପାରିବା, ଯେପରି ଭାବେ ବୟାନ ଦେଉଛନ୍ତି ବିଜେଡ଼ିର ନେତାମାନେ, ତାଙ୍କ ତୁଣ୍ଡରେ ନିୟନ୍ତ୍ରଣ ରହିପାରୁନି। ଯେଉଁ କଥା ଆପଣ କହୁଥିଲେ ସେଇ କଥା ଅନୁସାରେ ଏଠି ସିନେମାର ସୁଟିଂ ଚାଲୁନାହିଁ କିମ୍ବା ଯାତ୍ରାର ସଂକଳାପ ଚାଲୁନାହିଁ, ଯେଉଁ କଥାଟା କୁହାଯାଇପାରିବ ସେଠି କିପରି ଭାବେ ବୟାନ ଦେବା କଥା ସେ କଥା ହିସାବରେ କରିବା ଆବଶ୍ୟକତା ରହିଛି, କିନ୍ତୁ ତାହା କରାଯାଇନାହିଁ। କୁନା ତ୍ରିପାଠୀ ଯେପରି ଭାବେ ବୟାନ ଦେଇଛନ୍ତି ନିଶ୍ଚିନ୍ତ ଭାବେ ଏକ ପ୍ରକାର ଦୁର୍ଭାଗ୍ୟଜନକ, କହିଲେ କିଛି ଭୁଲ ହେବ ନାହିଁ, କାରଣ ଏହି ଘଟଣାରେ ଦଳ ପକ୍ଷରୁ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। ଯେତେବେଳେ କରୋନା ଗୋଟେ ମହାମାରୀ ରୂପ ଧାରଣ କରିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ସାରା
ସାରା ଦେଶ ଭୟଭୀତ ଅବସ୍ଥାରେ ଅଛି। କରୋନା ଟୀକା ଆସିପାରି ନାହିଁ, ସେହି ସମୟରେ ଯେତେବେଳେ ଉପନିର୍ବାଚନ ହେଉଛି ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେହି ସମୟରେ ଯେଉଁପରି ଭାବେ ବୟାନ ଦେଉଛନ୍ତି ଏହା ନିଶ୍ଚିନ୍ତ ଭାବେ ନିନ୍ଦନୀୟ ଘଟଣା। କାରଣ ସେ କହୁଛନ୍ତି କରୋନା ମାଡ଼ିଯାଉ ପଛେ ମୁଁ ମାସ୍କ ଖୋଲିଦେବି, ଅର୍ଥାତ୍ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ଏକ ପ୍ରକାର ମାସ୍କ ପିନ୍ଧିବାକୁ ସେ ନ ପିନ୍ଧିବାକୁ ଆହ୍ୱାନ କରୁଛନ୍ତି, କହିଲେ କିଛି ଭୁଲ ହେବ ନାହିଁ। ଦ୍ୱିତୀୟ କଥା ଯେଉଁ କୁହାଯାଇପାରିବ, ସେ ଯେପରି ଭାବେ ଦିବ୍ୟଙ୍ଗତ ବିଧାୟକଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ନିଶ୍ଚିତ ଭାବେ ଏହାକୁ ନେଇକି ମଧ୍ୟ ବାଲେଶ୍ୱରରେ ଅସନ୍ତୋଷ ପ୍ରକାଶ ଆସିଲାଣି। କାରଣ ପ୍ରଥମରୁ ହିଁ ଯେପରି ଭାବେ ନେତାମାନେ ଯାଉଛନ୍ତି, ଯେପରି ଭାବେ ତାଙ୍କ ତୁଣ୍ଡରେ ନିୟନ୍ତ୍ରଣ ରହୁନି, ସେପରି ଯେପରି ଭାବେ ବୟାନ ଦେଉଛନ୍ତି, ନିଶ୍ଚିତ ଭାବେ ଏହା ଦୁର୍ଭାଗ୍ୟଜନକ ଘଟଣା। କାରଣ ସିଏ ଯେତେବେଳେ ତାଙ୍କର ବୟାନ ଦେଇଛନ୍ତି, ସେ ବୟାନରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ନବୀନ ବାବୁ ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥା ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ହେଲେ ନିଶ୍ଚିତ ଭାବେ ଏକ ଟ୍ରାନ୍ସଫର୍ମର୍ର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଟ୍ରାନ୍ସଫର୍ମର୍ କଥା କୁହାଯାଉଛି ସେ ଟ୍ରାନ୍ସଫର୍ ଏକ ଅକାମି ଟ୍ରାନ୍ସଫର୍ ଥିଲା ବୋଲି କହୁଛନ୍ତି, ଅର୍ଥାତ୍ ପୂର୍ବତନ ବିଧାୟକ ଯିଏ ଥିଲେ ମଦନ ମୋହନ ଦତ୍ତ ଓରଫ ମଙ୍ଗୁ ଦତ୍ତ, ତାଙ୍କୁ ସେ ଏକ ପ୍ରକାର ଇଙ୍ଗିତ କରିଛନ୍ତି। ପୂର୍ବରୁ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ମଧ୍ୟ ଇଙ୍ଗିତ କରିଥିଲେ, ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଇଙ୍ଗିତ କରିଛନ୍ତି। ବାରମ୍ବାର ବିଜେଡ଼ିର ନେତାମାନେ କ'ଣ ପାଇଁ ଜଣେ ଦଳର ପ୍ରାର୍ଥୀ ହୋଇଥିବା ତାଙ୍କ ପରିବାର ପ୍ରତି ଏମିତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଜଣେ ଦିବ୍ୟଙ୍ଗତ ନେତାଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏହି ଘଟଣାକୁ ନେଇ ମଧ୍ୟ ଦଳ ପକ୍ଷରୁ ନିହାତି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। କାରଣ ଜଣେ ନେତାଙ୍କୁ ଯେତେବେଳେ ପ୍ରଚାର ମଇଦାନରେ ଯାଉଛନ୍ତି, ମାନସ ଦତ୍ତ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ କହିଥିଲେ ଯେ ଯେପରି ଭାବେ ବୟାନ ଦିଆଯାଉଛି ଏହାଦ୍ୱାରା ତାଙ୍କୁ ମାନସିକ ସ୍ତରରେ ଆଘାତ ମିଳୁଛି ଏବଂ ସେ ପ୍ରଚାର କରିପାରୁନାହିଁ। ଏଠି କେଉଁଠି ନା କେଉଁଠି ଗୋଟେ କଥା କହିପାରିବା, ଏପରି ବୟାନ ଦେଇ ହାରାସ କରାଯିବା ପାଇଁ ଚେଷ୍ଟା କରାଯାଉଛି କି, ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନିଶ୍ଚିତ ଭାବେ ନେତାମାନେ ତାଙ୍କ ତୁଣ୍ଡରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତର ସହ ଗ୍ରହଣ କରିବାର ଅଛି। ରାଜ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଏହି ପ୍ରସଙ୍ଗକୁ ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଦୁର୍ଗାଶିଷ ନିହାତି ଶିବାନନ୍ଦ, ଆପଣ ଯେଉଁ କଥା କହୁଛନ୍ତି, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସେ ଯେକୌଣସି ଦଳର ହୁଅନ୍ତୁ, କିନ୍ତୁ ଜଣଙ୍କର ମୃତ୍ୟୁକୁ ନେଇକି ତାପରେ ଏଭଳି ବୟାନ କଦାପି ଗ୍ରହଣୀୟ ନୁହଁ। ଆପଣ ପୋଡ଼ା ଟ୍ରାନ୍ସଫର୍ ସହିତ କମ୍ପେୟାର କରୁଛନ୍ତି, ଆପଣ କହୁଛନ୍ତି ସେ ଟ୍ରାନ୍ସଫର୍ମର୍ କାମ କରୁନଥିଲା, ଆପଣ ଯେକୌଣସି ଇଏ କେବଳ ଗୋଟିଏ ଦଳ କଥା ନୁହଁ, ଇଏ ଯେକୌଣସି ଦଳର ବିଧାୟକଙ୍କର ଯଦି ମୃତ୍ୟୁ ହୋଇଥାନ୍ତା ଆଉ କିଏ ଏଭଳି ବୟାନ ଦେଇଥାନ୍ତା ତାହେଲେ ଆମେ ନିଶ୍ଚୟ ପ୍ରସଙ୍ଗ ଉଠାଇଥାନ୍ତୁ। କାରଣ ଏଠି ଯେଉଁଭଳି ଭାବେ ଲାଙ୍ଗୁଏଜ୍ ୟୁଜ୍ କରାଯାଇଛି ତାହା କଦାପି ଗ୍ରହଣୀୟ ନୁହଁ। ଦ୍ୟାଟ୍ ଟୁ କୁନା ତ୍ରିପାଠୀ ଜଣେ ବରିଷ୍ଠ ଅଭିନେତା, ସିଏ ରାଜ୍ୟ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଅଛନ୍ତି, ସେ ବିଜେଡ଼ି ନେତା, ସେ ଯେଉଁ ପ୍ରଚାର କଲାବେଳେ ଯେଉଁ କଥା କହୁଛନ୍ତି ତା ନିହାତି ବିଡ଼ମ୍ବନାର କଥା। ତା ସହିତ କରୋନା ଯେତେବେଳେ ସମସ୍ତଙ୍କୁ ଚିନ୍ତିତ କରିଛି, ସାରା ବିଶ୍ୱରେ ଗୋଟେ ମହାମାରୀର ରୂପ ନେଇଛି, ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ତା'ର ଟ୍ରିଟମେଣ୍ଟ ଠିକ୍ସେ କ'ଣ ଜଣାପଡ଼ିନାହିଁ, ଗବେଷକମାନେ ଗବେଷଣା କରୁଛନ୍ତି, ସମସ୍ତେ ଚିନ୍ତିତ ତାକୁ, ସେତେବେଳେ ଆପଣ କହୁଛନ୍ତି ଯେ କରୋନା ମାଡ଼ୁ ମୁଁ ମାସ୍କ ପିନ୍ଧିବିନି, ଇଏ ଆପଣ କି ବାର୍ତ୍ତା ଦେଉଛନ୍ତି ପବ୍ଲିକରେ? ଆମେ ଯାହା କହୁଥିଲୁ ଇଏ ଆଜ୍ଞା ଚଳଚ୍ଚିତ୍ରର ସଂଳାପ ନୁହଁ, ଏଠି ରିଟେକ୍ର ସମ୍ଭବ ଚାନ୍ସ ନାହିଁ। ଆପଣ ଥରେ କହିଦେଲେ ଲୋକଙ୍କ ପାଖକୁ ସେଇଟା ଚାଲିଗଲା, ଆପଣ ଅଭିନେତା, ଲୋକ ଆପଣଙ୍କୁ ଫଲୋ କରୁଥିବେ, ତାହେଲେ ଆପଣ କି ମେସେଜ୍ ଦେଉଛନ୍ତି ଲୋକମାନେ ଯେଉଁଠି ସେଠି ଅଛନ୍ତି ଯେଉଁମାନେ, ସେମାନଙ୍କୁ ଏଇଟା କି ବାର୍ତ୍ତା ଯାଉଛି? ଇଏ ବଡ଼ ପ୍ରଶ୍ନ। ତ ଏଠି ଯେଉଁ ସଚେତନତା କଥା କୁହାଯାଉଛି ବିଜେଡ଼ି ପକ୍ଷରୁ, କରୋନା ସଚେତନତା ପାଇଁ ଯେଉଁ ଅଭିଯାନ କଥା କୁହାଯାଉଛି, ଗୋଟେ ପଟେ ଅଭିଯାନ ଚଲାଉଛନ୍ତି ଆଉ ଗୋଟେ ପଟେ କୁନା ତ୍ରିପାଠୀଙ୍କ ଭଳି ନେତା କହୁଛନ୍ତି କରୋନା ପଛେ ମାଡ଼ୁ ମୁଁ ମାସ୍କ କାଢ଼ିଦେବି, ଇଏ ଏକ ବିଡ଼ମ୍ବନା। ଆଉ ବଡ଼ କଥା ହେଉଛି ଏ ନେଇକି ଉତ୍ତର ଦେବାର ଆବଶ୍ୟକତା ରହିଛି ଯେ କେଉଁଭଳି ଭାବେ ପ୍ରୟୋଗ କରାଯିବ, କେଉଁଭଳି ଭାବେ ଭାଷା ୟୁଜ୍ କରିବେ, କେଉଁଭଳି ଭାବେ ଶବ୍ଦ ୟୁଜ୍ କରିବେ, ସେ ଟ୍ରେନିଂ ବୋଧେ ଦିଆଯାଇନାହିଁ। ଏ ବଡ଼ ପ୍ରସଙ୍ଗ, କାରଣ ଜଣଙ୍କର ମୃତ୍ୟୁକୁ ନେଇକି ଯେଉଁଭଳି ଭାବେ ବୟାନ ଦିଆଯାଉଛି ତାହା ନିହାତି ନିନ୍ଦନୀୟ। ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ, ନମସ୍କାର।